ମୁଁ ସର୍ବପ୍ରଥମେ ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପଦଯାତ୍ରା ପାଇଁ ଆମମାନଙ୍କ ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି ବିଜୁ ଜନତା ଦଳ ସମସ୍ତ ସଦସ୍ୟ ନେତୃବୃନ୍ଦ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଥାନ୍ତି ଏବଂ ଇଏ ଗୋଟେ ସୁଯୋଗ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଆମ ସରକାର ସମୟରେ 24 ବର୍ଷର ଯେଉଁ ସଫଳତା ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ମିଛ କଥା କହି ଲୋକଙ୍କୁ ପ୍ରତ୍ୟେକ ଦିନ ଭଣ୍ଡେଇ ସରକାରକୁ ଆସିଥିବା ବର୍ତ୍ତମାନର ସରକାର ବିରୁଦ୍ଧରେ ଯେଉଁ ଲୋକମତ ଅଛି ସେ କଥା ଲୋକମାନଙ୍କୁ ସୂଚାଇବା ଏବଂ ଲୋକଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତାରିତ କରାଯାଉଛି ପ୍ରତ୍ୟେକ ଦିନ ମିଛ କଥା କହି ସେ କଥାକୁ ଲୋକଙ୍କୁ ଅବଗତ କରିବା ଇଏ ହେଉଛି ଆମର ପଦଯାତ୍ରାର ଉଦ୍ୟମ। ଏବଂ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ପଦଯାତ୍ରା କରାଯାଇଛି ସେଇଥିରେ ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ସିନିୟର ନେତା ଦେବୀ ପ୍ରସାଦ ମିଶ୍ର ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ସେ ଆଜି ଏଇଠି ଯୋଗ ଦେଇଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଆଜି ଲୋକ ସମ୍ପର୍କ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏଇ ଯେଉଁ ଗୋଟେ ଅପୂର୍ବ ସୁଯୋଗ ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆଜି ବିଜୁ ଜନତା ଦଳର ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତ ୱାର୍ଡ଼ରେ ପଦଯାତ୍ରା କରି ସମସ୍ତେ ଗୋଟେ ଜାଗାରେ ମିଳିତ ହୋଇଛନ୍ତି ଏବଂ ସମସ୍ତେ ଆଜି ଯାଇ ଏକ ଶୋଭାଯାତ୍ରାରେ ଯାଇ ଏକ ସଭା ଅନୁଷ୍ଠିତ ହେବ।